ଭାଷା କାର୍ଯ୍ୟ ପୁସ୍ତିକା ତୃତୀୟ ଶ୍ରେଣୀ, ସପ୍ତାହ 5, ପାଠ 25। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଅକ୍ଷ, କକ୍ଷ, ପରୀକ୍ଷା, ସୁରକ୍ଷା, ନାରୀ ଶିକ୍ଷା। ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼, ପଢ଼ ଓ ଲେଖ। ବୀଣା, ବୀର, ଚଣା, ଜିଆ, ନଳୀ, ଲୀନ। ବାମ କୋଠରୀର ବାକ୍ୟାଂଶ ସହିତ ଡାହାଣ କୋଠରୀର ବାକ୍ୟାଂଶ ଯୋଡ଼ି ପୁରା ବାକ୍ୟ ଖାଲି ଜାଗାରେ ଲେଖ। ରବି ବହି ଧରି ସ୍କୁଲକୁ ଗଲା। ବାପା ସଉଦା କିଣିବାକୁ ବଜାର ଗଲେ। ଝିଲି ଓ ମିଲି ପୁଚି ଖେଳୁଛନ୍ତି। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼। ପାଠ 26, ସପ୍ତାହ 5। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ପାଖୁଡ଼ା, ପଇତା, ଦୃଢ଼ତା, ମହୋଦଧି। ଶବ୍ଦ ଗଢ଼, ପଢ଼ ଓ ଲେଖ। ଦୁହିତା, ଦୁଆର, ଦୁଧିଆ, ଦୁଆତ, ଦୁନିଆ। ଚିତ୍ର ଦେଖି ଖାଲି ଘର ପୂରଣ କର। ଜଗନ ବଜାରରୁ ମାଛ କିଣିଲା। ମଧୁସୂଦନ ଢୋଲ ବଜାଉଛି। ଗୁଡୁ ଘରେ ବସି ବହି ପଢ଼ୁଛି। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼। ପାଠ 27, ସପ୍ତାହ 5। ଶବ୍ଦ ଗଢ଼, ପଢ଼ ଓ ଲେଖ। ଉନ, ମୌନ, ଭଜନ, ବିଶୋଧନ। ଶବ୍ଦ ଗଢ଼ ଓ ଲେଖ। ଚିମିନି, କବାଡ଼ି, ଆଈ, ଚରଖା, ନାଲି, ଚିଡ଼ିଆଖାନା। ଅକ୍ଷର ସଜାଡ଼ି ଶବ୍ଦ ଗଢ଼ ଓ ଲେଖ। ଠେକୁଆ, ବୈଶାଖ, ଫୋଟକା, ପାଷାଣ, ଫଗୁଣ, ଭାଷଣ। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼। ପାଠ 28, ସପ୍ତାହ 5। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ନୀର, କ୍ଷୀର, ସଂସାର, ଯାଦୁକର। ଗୋଲେଇ ଭିତରେ ଥିବା ଶବ୍ଦଗୁଡ଼ିକର ପ୍ରଥମ ଅକ୍ଷରକୁ ନେଇ ନୂଆ ଶବ୍ଦ ଗଢ଼। ଋତୁ, ଏଇଟା ଘଟ, ରସୁଣ ମିଶି ଘର। ଯମୁନା, ଅଳସୀ ମିଶି ଜ। କ୍ଷୀରି, ରଜନୀ, କ୍ଷୀର। ଐକ, ରବର, ଐର। ବାମ କୋଠରୀର ବାକ୍ୟାଂଶ ସହିତ ଡାହାଣ କୋଠରୀର ବାକ୍ୟାଂଶ ଯୋଡ଼ି ପୁରା ବାକ୍ୟ ଲେଖ। ଋଷି ଓ ଖୁସି ମେଳାରେ ଦୋଳି ଖେଳିଲେ। କ୍ଷିତି ଓ ଯଯାତି ବଗିଚାରୁ ଫୁଲ ତୋଳିଲେ। ଯଶୋଦା ଓ ଶାରଦା ବହି ଧରି ପାଠ ପଢ଼ିଲେ। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼। ପାଠ 29, ସପ୍ତାହ 5। ଅକ୍ଷର ଯୋଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ଧୂପ, ନୃପ, ସରୀସୃପ, ଯାଦୁକର, ସୌଦାଗର। ବାମ ପାଖରେ ଥିବା ଅକ୍ଷରଗୁଡ଼ିକୁ ମଝିରେ ଥିବା ଅକ୍ଷର ସହ ଯୋଡ଼ି ଶବ୍ଦ ଲେଖ। ଭୂଇଁ, କଇଁ, ଧାଇଁ, ମାଇଁ। ବନ୍ଧନୀ ମଧ୍ୟରୁ ଶବ୍ଦ ବାଛି ଖାଲି ସ୍ଥାନରେ ଲେଖ। ବୁଢ଼ୀଟିଏ ଗରମ ପକୁଡ଼ି ଖାଇବାକୁ ଇଚ୍ଛା କଲା। ମା ମୁଗ ଗଜା କଲେ। ବାପା ମିଠା ଖଜା କିଣି ଘରକୁ ଆଣିଲେ। ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକୁ ପଢ଼। ଏଇଟା ପାଠ 30, ମାନ ନିର୍ଦ୍ଧାରଣ ଓ ପୁନରାଲୋଚନା, ସପ୍ତାହ 5। ତଳେ ଦିଆଯାଇଥିବା ଅକ୍ଷର ଗୁଡ଼ିକର ମାତ୍ରା ଯୋଡ଼ି ଶବ୍ଦ ଲେଖ। ଆକାର ପେଚ, ପେଚା ହେଲା। ଇକାର ଫୁଲକୋବି, ଦୀର୍ଘ ଇକାର ବାପୁଜୀ, ଉକାର ଶୁଆ, ଦୀର୍ଘ ଉକାର ମୂଷା। ପଢ଼, ଏଇଟା ଦେଖି ଦେଖି ପଢ଼ିବ। ତଳେ ପ୍ରଶ୍ନ ଗୁଡ଼ିକର ଉତ୍ତର କୁହ। ଏଇଠି କ'ଣ ଲେଖା ହେଇଛି? କୌତିକିଆ ଠେକୁଆ ଛୁଆ ବଗିଚା ଭିତରେ ହୋଇଛି ଟିଆ। ଗୌରୀ ତାକୁ ଆଣିଲା ଯାଇ, ଚୌକି ଉପରେ ଦେଲା ବସାଇ। ପିଇବାକୁ ଦେଲା ଦୁଧ ତାଟିଆ, ପିଇଦେଲା ସବୁ ଠେକୁଆ ଛୁଆ। କୋଳରେ ବସାଇ ଦେଲା ଆଉଁସି, ଗୌରୀର ମନ ହୋଇଲା ଖୁସି। ଠେକୁଆ ଛୁଆ କେଉଁଠି ଠିଆ ହେଇଥିଲା? ବଗିଚା ଭିତରେ ଠିଆ ହେଇଥିଲା। ଠେକୁଆ ଛୁଆକୁ କିଏ ଆଣିଲା? ଗୌରୀ ଆଣିଲା। ଗୌରୀ ଠେକୁଆକୁ କେଉଁଠି ବସାଇଲା? କୋଳରେ ବସାଇଲା। ଗୌରୀ ଠେକୁଆକୁ କ'ଣ ଦେଲା? ଦୁଧ ତାଟିଆ ଦେଲା। ଶବ୍ଦ ଗଢ଼, ପଢ଼ ଓ ଲେଖ। ପାଉଁଶ, ବାଉଁଶ, ସୋରିଷ, ଉପବାସ, ମାଘ ମାସ। ଏଇଟା ଆମର ସପ୍ତାହ ପଞ୍ଚମଟା ସରିଲା।